ଜୀବନ ଏକ ତୀର୍ଥଯାତ୍ରା, ଯେଉଁଠାରେ ମନୁଷ୍ୟ ତାର ପାଦକୁ ବନ୍ଧୁର ଓ କଣ୍ଟକିତ ପଥରେ ଚଲାଇଥାଏ। ଓଠରେ ଭଗବାନଙ୍କର ନାମ ରଖିଲେ ତାର ଆଉ ତୃଷା ରହିବ ନାହିଁ। ହୃଦୟରେ ଭଗବାନଙ୍କ ରୂପ ରହିଲେ କ୍ଳାନ୍ତି ଅନୁଭବ କରିବ ନାହିଁ। ସତ୍ସଙ୍ଗ ତାକୁ ଆଶା ଓ ବିଶ୍ୱାସର ସହ ଯାତ୍ରା କରିବାକୁ ପ୍ରେରିତ କରିବ। ଭଗବାନ ଡାକେ ବାଟରେ ଅଛନ୍ତି, ସେ ସଦା ପାଖରେ ଅଛନ୍ତି ଏବଂ କଦାପି ଆସିବାରେ ବିଳମ୍ବ କରିବେ ନାହିଁ। ନାମ ସ୍ମରଣର ମଧୁରତା ନାରଦ, ହନୁମାନ, ଅମ୍ବରୀଶ, ପ୍ରହ୍ଲାଦ, ସୁରଦାସ, ତ୍ୟାଗରାଜ, ମୀରା, ତୁକାରାମ, ତୁଳସୀଦାସ, କବୀର, ଭଦ୍ରାଚଳ, ରାମଦାସ ଓ ଅନ୍ୟ ଅନେକଙ୍କ ଦ୍ୱାରା ସର୍ବୋତ୍କୃଷ୍ଟ ଭାବରେ ଦର୍ଶାଯାଇଛି। ଯେଉଁମାନେ ନାମମୃତ ଆସ୍ୱାଦନ ଓ ପାନ କରିଥିଲେ ଏବଂ ନିଜକୁ ମୁକ୍ତ କରିଥିଲେ। ନାମସ୍ମରଣ ହେଉଛି ନାବ, ଯାହା ସାହାଯ୍ୟରେ ସେମାନେ ଖୁସିରେ ସଂସାର ସାଗରରେ ପଦାର୍ଥ ଜଗତରୁ ଆତ୍ମଜଗତ ଅର୍ଥାତ୍ ଦିବ୍ୟତ୍ୱକୁ ଯାତ୍ରା କରିଥିଲେ। ସୀତା କିପରି ଲଙ୍କାରେ ଅସୁରୁଣୀମାନଙ୍କର ପରିହାସ ଓ ଅପମାନ ଓ ଯନ୍ତ୍ରଣାର ସମ୍ମୁଖୀନ ହୋଇଥିଲେ ମନେ ପକାଅ। କ'ଣ ତାକୁ ଶକ୍ତି ଦେଇଥିଲା? ତାହା ଥିଲା ରାମ ନାମ, ଆଉ କିଛି ନୁହେଁ। ରାମ ନାମ ଓ ରାମ ଧ୍ୟାନ ତୁମର ମନର ସଂସ୍କାର କରିବ। ହନୁମାନଙ୍କ ବିଷୟରେ କୁହାଯାଇଛି, ରୋମ ରୋମମୋ ରାମ ନାମ ମେ। ତାଙ୍କର ପ୍ରତ୍ୟେକ ରୋମ ରାମ ଉଚ୍ଚାରଣ କରୁଥିଲା। ତାଙ୍କର ଲାଞ୍ଜ ଏକ ଅଜେୟ ଅସ୍ତ୍ର ଥିଲା, କାରଣ ଏହା ରାମ ଶକ୍ତିରେ ପରିପୂର୍ଣ୍ଣ ଥିଲା। ତାଙ୍କୁ ସୁନ୍ଦର ବୋଲି ମଧ୍ୟ କୁହାଯାଏ। କାହିଁକି? କାରଣ ତାଙ୍କର ହୃଦୟରେ ରାମ ପ୍ରତିଷ୍ଠିତ ଥିଲେ ଏବଂ ରାମଙ୍କର ଦୀପ୍ତି ଓ ସୌନ୍ଦର୍ଯ୍ୟ ତାଙ୍କ ମୁଖରେ ପ୍ରତିବିମ୍ବିତ ହେଉଥିଲା। ଏହା ତାଙ୍କୁ ରମଣୀୟ କରିଥିଲା। ସେ ମଧ୍ୟ ଜଣେ ମଧୁର ସଖା ଥିଲେ, କାରଣ ସେ କେବଳ ରାମଙ୍କ ବିଷୟରେ କହୁଥିଲେ ଓ କେବଳ ରାମଙ୍କର ଯଶ କୀର୍ତ୍ତନ କରୁଥିଲେ। ପାଣ୍ଡବମାନଙ୍କର ରାଣୀ ଦ୍ରୌପଦୀ, ଯାହାଙ୍କର କାହାଣୀ ଅପମାନ ଓ ଦୁର୍ଦ୍ଦଶାର ଏକ ଦୀର୍ଘ ପର୍ଯ୍ୟାୟ ଅଟେ, ବେଲକୁ ବେଲ ଅପମାନ ଓ ଦୁର୍ଦ୍ଦଶାରୁ ରକ୍ଷା ପାଇଥିଲେ। ଏହିପରି ନିରବଚ୍ଛିନ୍ନ ଧାରା ପ୍ରବାହରେ ପ୍ରଭୁଙ୍କର ଏପରି ବଦାନ୍ୟ କୃପା ଆନୟନ କରିଥିବା ତାଙ୍କର ଭକ୍ତିର ସ୍ୱଭାବ ଜାଣିବା ପାଇଁ ରୁକ୍ମିଣୀ ଓ ସତ୍ୟଭାମା କୁତୂହଳୀ ହୋଇଥିଲେ। ତେଣୁ କୃଷ୍ଣ ସେ ଦୁହିଁଙ୍କୁ ଦ୍ରୌପଦୀଙ୍କ ପାଖକୁ ନେଇଥିଲେ, ଯେତେବେଳେ ସେ ଗାଧୋଇ ସାରି ତାଙ୍କର ବାଳ ଶୁଖାଉଥିଲେ। କୃଷ୍ଣ ତାଙ୍କ ରାଣୀମାନଙ୍କୁ ଛନ୍ଦି ହୋଇଯାଇଥିବା ଦ୍ରୌପଦୀଙ୍କର ବାଳକୁ କୁଣ୍ଡାଇ ଦେବା ପାଇଁ କହିଥିଲେ। ସେମାନେ ଏହିପରି କରିବା ବେଳେ ପ୍ରତ୍ୟେକ କେଶାଗ୍ରରୁ କୃଷ୍ଣ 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 ନାମ ଜପର ଧ୍ୱନି ଶୁଣୁଥିଲେ। ପ୍ରଭୁଙ୍କର ନାମ ତାଙ୍କ ମୁଣ୍ଡରେ ପ୍ରତ୍ୟେକ କେଶରେ ସଞ୍ଚାରିତ ହେଉଥିଲା। ଭଗବାନଙ୍କ ପ୍ରତି ତାଙ୍କର ଭକ୍ତିର ସୀମା ଏତେ ଦୂର ଥିଲା। ତ୍ୟାଗରାଜ 20 ବର୍ଷ ବୟସରେ ଶ୍ରୀରାମଙ୍କର ନାମ ଜପ ଆରମ୍ଭ କରିଥିଲେ। ସେ ଏହା ପ୍ରାୟ 6 କୋଟି ଥର ଜପ କରିଥିଲେ ଏବଂ ତାଙ୍କର ବ୍ରତ ଫଳବତୀ ହେବା ପାଇଁ ତାଙ୍କୁ 21 ବର୍ଷ 15 ଦିନ ଲାଗିଥିଲା। ଫଳରେ ଶ୍ରୀରାମଙ୍କର ଦର୍ଶନ ଲାଭ କରିଥିଲେ। ସେ ଏହି ଅନୁଭୂତି ବିଷୟରେ କହନ୍ତି, ନାମର ଅକ୍ଷରଗୁଡ଼ିକ ରୂପ ଧାରଣ କରିଥିଲା। ମୀରା ଜିହ୍ୱାରେ ରାମ ନାମ ନେଇ ବିଷ ପାନ କରିଥିଲେ ଏବଂ ତାହା ଅମୃତରେ ପରିଣତ ହୋଇଥିଲା। ରାମ ସ୍ମରଣ ପ୍ରହ୍ଲାଦଙ୍କୁ ନିର୍ଯାତନାର ଯନ୍ତ୍ରଣାରୁ ରକ୍ଷା କରିଥିଲା। ତାଙ୍କ ଉପରେ କୁଦିବା ପାଇଁ ଅଣାଯାଇଥିବା ହାତୀମାନେ ପିଲାଟିକୁ ଦେଖି ଫେରି ଯାଇଥିଲେ। ଅଗ୍ନି ତାଙ୍କୁ ଦାହ କରି ପାରିନଥିଲା। ଉଚ୍ଚ ସ୍ଥାନରୁ ଯେଉଁ ପଥର ଉପରକୁ ତାଙ୍କୁ ନିକ୍ଷେପ କରାଯାଇଥିଲା, ତାହା ତାଙ୍କୁ ଆଘାତ ଦେଇ ପାରିନଥିଲା। ବିଷ ତାଙ୍କୁ ଆକ୍ରାନ୍ତ କରି ପାରିନଥିଲା।